ଯେଉଁଭଳି ଭାବରେ ବିପର୍ଯ୍ୟୟ ହେବ ବୋଲି ଆଶଙ୍କା କରାଯାଉଛି ସେ ନିଶ୍ଚିତ ଭାବରେ ଏକ ବଡ଼ ବିପର୍ଯ୍ୟୟର ସାମ୍ନା ଗୁଜରାଟ ପ୍ରଦେଶ କରିବାକୁ ଯାଉଛି। ଜନଜୀବନ ହୁଏତ ହାନି ନ ହୋଇପାରେ, ସେଥିପାଇଁ ଗୋଟେ ଇଭାକୁଏସନ୍ ପ୍ଲାନ୍ ବି ପୂରାପୂରି ଭାବରେ ଗୁଜରାଟ ସରକାର କରିଛନ୍ତି। ବହୁ ଲୋକ, ପାଖାପାଖି 40,000 ଲୋକ ତାଙ୍କ ଘରୁ ତାଙ୍କୁ ଇଭାକୁଏସନ୍ କରାହୋଇଛି ଏବଂ ସେମାନେ ବାହାରକୁ ନିଆ ହୋଇଯାଇଛି, ଯେମିତି ସାଇକ୍ଲୋନ୍ ଦ୍ୱାରା ତାଙ୍କର କୌଣସି ଧନଜୀବନ ହାନି ହେବନି ବୋଲି। କିନ୍ତୁ ଏକ ଭୟାବହ ସ୍ଥିତି ପ୍ରାୟତଃ ସାମ୍ନା କରିବାକୁ ଯାଉଛି ଗୁଜରାଟ ପ୍ରଦେଶ, ଯେଉଁଥିପାଇଁ କେନ୍ଦ୍ର ସରକାର ପୂରାପୂରି ଭାବରେ ଏକଥାକୁ ତୀକ୍ଷ୍ଣ ନଜର ରଖିଛନ୍ତି ଏବଂ ପ୍ରତି 3-4 ଘଣ୍ଟାରେ ଥରେ ଥରେ ସେ ସିଚୁଏସନ୍କୁ ରିଭ୍ୟୁ କରୁଛନ୍ତି। କୌଣସି ମତେ କୌଣସି ଜୀବନହାନି ନ ହେଉ, ଯେତେ ମିନିମାଇଜ୍ ହୋଇପାରିବ ଧନହାନି, ଯେତେ ମିନିମାଇଜ୍ ହୋଇପାରିବ ଯେଉଁ ଇନଫ୍ରାଷ୍ଟ୍ରକ୍ଚର୍ ଗୁଡ଼ିକର କ୍ଷୟକ୍ଷତି, ସେଥିପାଇଁ କେନ୍ଦ୍ର ସରକାର ବି ଗୁଜରାଟ ସରକାରଙ୍କ ସହିତ ଠିଆ ହୋଇକି ସେ କଥାକୁ ପୂରାପୂରି ଭାବରେ ମନିଟରିଂ କରୁଛନ୍ତି। ଏଇ ଦୃଷ୍ଟିକୋଣରୁ ଆସନ୍ତା 17 ତାରିଖରେ କେନ୍ଦ୍ର ଗୃହମନ୍ତ୍ରୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା ଓଡ଼ିଶା ପ୍ରଦେଶରେ, ଢେଙ୍କାନାଳରେ ଦିନବେଳା କାର୍ଯ୍ୟକ୍ରମ ଥିଲା ଏବଂ କଟକ ଏବଂ କେନ୍ଦ୍ରାପଡ଼ା ପାର୍ଲାମେଣ୍ଟାରୀ କନ୍ଷ୍ଟିଚୁଏନ୍ସିର ଦ୍ୱିତୀୟ ହାଫ୍ରେ ଦିନର କାର୍ଯ୍ୟକ୍ରମ ଥିଲା। ସେ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି ଏବଂ ପରବର୍ତ୍ତୀ ତାରିଖ ଖୁବ୍ ଶୀଘ୍ର ଘୋଷଣା କରାଯିବ। ଯେଉଁ ବାତ୍ୟାର ସ୍ଥିତି ଅଛି, ବାତ୍ୟାର ସିଚୁଏସନ୍ ଅଛି, ଇଏ ଥରେ ଟଳିଗଲା ପରେ, ବାତ୍ୟା ପାର ହୋଇଗଲା ପରେ, ଲ୍ୟାଣ୍ଡଫଲ୍ ସରିଲା ପରେ ପୁଣି ଆଉ ଥରେ କେନ୍ଦ୍ରୀୟ ପାର୍ଟି ଏ ବାବଦରେ ତାରିଖ ଘୋଷଣା କରିବ। 22 ତାରିଖ ମାନ୍ୟ ରାଷ୍ଟ୍ରୀୟ ଅଧ୍ୟକ୍ଷଙ୍କର ଯେଉଁ ଗସ୍ତକ୍ରମ, ସିଏ ଯାହା ଯେମିତି ତାରିଖ ଅଛି ସେ ରହିବ। ସେଇ 22 ତାରିଖ ଦିନ କଳାହାଣ୍ଡିରେ ତାଙ୍କର କାର୍ଯ୍ୟକ୍ରମ ରହିବ। କିନ୍ତୁ ମାନ୍ୟ ଗୃହମନ୍ତ୍ରୀ ଶ୍ରୀ ଅମିତ ଶାହାଜୀଙ୍କର ଯେଉଁ କାର୍ଯ୍ୟକ୍ରମ ଥିଲା 17 ତାରିଖ, ସେ କାର୍ଯ୍ୟକ୍ରମକୁ ସ୍ଥଗିତ କରାଯାଇଛି ଏବଂ ଆଉ ଗୋଟିଏ ତାରିଖ ନିର୍ଦ୍ଧାରଣ କରିକି ପୁଣି ପରବର୍ତ୍ତୀ ସମୟରେ ଆମେ ଆପଣମାନଙ୍କୁ, ଆପଣମାନଙ୍କ ଜରିଆରେ ଓଡ଼ିଶା ପ୍ରଦେଶର ଜନସାଧାରଣଙ୍କୁ, ସମସ୍ତଙ୍କୁ ଜଣାଇବୁ। ତେଣୁକରି ଏକ ଭୟାବହ ସ୍ଥିତି କାରଣରୁ ଏ କାର୍ଯ୍ୟକ୍ରମକୁ 17 ତାରିଖ ପାଇଁ ସ୍ଥଗିତ ରଖାଯାଇଛି।